ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ଗୋଟିଏ ପତ୍ର ଆପଣଙ୍କୁ 90 ବର୍ଷ ପର୍ଯ୍ୟନ୍ତ ରୋଗ ବିମାରୀ ହେବାକୁ ଦେବ ନାହିଁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେହି ପତ୍ର ବିଷୟରେ କହିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆପଣ ଅମୃତଭଣ୍ଡା ତ ନିଶ୍ଚୟ ଖାଇଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଅମୃତଭଣ୍ଡା ସହିତ ଅମୃତଭଣ୍ଡାର ପତ୍ର ବହୁତ ଫାଇଦାଜନକ ହୋଇଥାଏ। ଏହି ପତ୍ରର ଜୁସ୍ ଯଦି ଆପଣ ପିଇବେ ତ ଅନେକ ରୋଗ ବିମାରୀ ଆପଣଙ୍କର ଦେହରୁ ଗାଏବ ହୋଇଯିବ। ବନ୍ଧୁଗଣ, ଏହି କଥା ତ ଆପଣ ଶୁଣିଥିବେ କି ଅମୃତଭଣ୍ଡା ଖାଇବା ଦ୍ୱାରା ବହୁତ ସାରା ଫାଇଦା ମିଳିଥାଏ, କିନ୍ତୁ ଅମୃତଭଣ୍ଡାର ପତ୍ର ସେତିକି ଫାଇଦା ମଧ୍ୟ ଦେଇଥାଏ। ଏହା ଔଷଧୀୟ ଗୁଣରେ ଭରି ହୋଇଥାଏ। ଆପଣଙ୍କର ଦେହରେ ଥିବା ସମସ୍ତ ରୋଗ ଅମୃତଭଣ୍ଡା ପତ୍ର ଦ୍ୱାରା ଦୂର ହୋଇପାରିବ। ଅମୃତଭଣ୍ଡାର ପତ୍ର ଖାଇବାରେ ପିତା ନିଶ୍ଚୟ ଭାବେ ଲାଗିଥାଏ, କିନ୍ତୁ ଏଥିରେ ବହୁତ ଚମତ୍କାରିତା ଗୁଣ ଥାଏ। ଅମୃତଭଣ୍ଡାର ପତ୍ରରେ ଭିଟାମିନ୍ ଏ, ବି, ସି, ଡି, ଇ ରହିଥାଏ, ଆଉ କ୍ୟାଲସିୟମର ମାତ୍ରା ବି ବହୁତ ଅଧିକ ଥାଏ। ଏହା ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବି ବଢ଼ାଇଥାଏ। ଅମୃତଭଣ୍ଡାର ପତ୍ର ଆମ ଶରୀରରେ ଇମ୍ୟୁନିଟି ପାୱାର ବଢ଼ାଇବାରେ ସାହାଯ୍ୟ କରିଥାଏ, ଆଉ କ୍ୟାନ୍ସର ଆଦି ସମସ୍ୟାକୁ ଦୂରେଇ ଦେଇଥାଏ। ଏହା ବ୍ୟତୀତ ଏହି ପତ୍ର ବ୍ୟାକ୍ଟେରିଆକୁ ରୋକିଥାଏ। ଏହି ପତ୍ରରେ ଥଣ୍ଡାକାଶ ଯେମିତି ରୋଗ ସହିତ ଲଢ଼ିବାର କ୍ଷମତା ରହିଥାଏ। ଏହି ପତ୍ର ବ୍ଲଡ଼ରେ ହ୍ୱାଇଟ୍ ବ୍ଲଡ଼ ସେଲ୍କୁ ବଢ଼ାଇଥାଏ। ଏଥିରେ ଆଣ୍ଟି ମ୍ୟାଲେରିଆ ଗୁଣ ଥାଏ। ଏହି ପତ୍ର ମ୍ୟାଲେରିଆ ରୋଗ ପାଇଁ ବହୁତ ଭଲ ହୋଇଥାଏ। ଡେଙ୍ଗୁରେ ଏହା ରାମବାଣ ପରି କାମ କରିଥାଏ। ଡେଙ୍ଗୁ ସହିତ ଲଢ଼ିବା ପାଇଁ ଏହି ପତ୍ରକୁ ବହୁତ ଲାଭକାରୀ ମାନାଯାଇଥାଏ। ଏହା ବ୍ୟତୀତ ମହାମାରୀ ରୋଗରୁ ଏହା ବଞ୍ଚାଇଥାଏ। ମୁହଁରେ ଚିହ୍ନ ହୋଇଥିଲେ ଆପଣ ଏହାର ଜୁସ୍ ପିଇପାରିବେ। ଏଥିଦ୍ୱାରା ଆପଣଙ୍କର ଚେହେରାର ସବୁ ପିମ୍ପଲ୍ସ ଗାଏବ ହୋଇଯିବ। ଏହା ବ୍ୟତୀତ ଯଦି ଆପଣ ଏହି ପତ୍ରର ଜୁସ୍ ପ୍ରତ୍ୟେକ ଦିନ ପିଇବେ ତ ଆପଣଙ୍କୁ ନର୍ମାଲ ଭୋକ ଲାଗିବ, ଯାହାଫଳରେ ଆପଣଙ୍କର ଶରୀର ସୁସ୍ଥ ରହିବ, ଅର୍ଥାତ୍ ଆପଣଙ୍କର ପାଚନତନ୍ତ୍ର ଭଲ ରହିବ। ଯଦି ବନ୍ଧୁଗଣ ଆପଣ ବି ଏହିସବୁ ରୋଗରୁ ମୁକ୍ତି ପାଇବାକୁ ଚାହୁଁଥାନ୍ତି, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଏହି ଅମୃତଭଣ୍ଡା ପତ୍ରର ଜୁସ୍ ନିଶ୍ଚୟ ପିଅନ୍ତୁ। ଆପଣଙ୍କର ଦେହରେ ଥିବା ସବୁ ରୋଗ ଗାଏବ ହୋଇଯିବ। ତ ବନ୍ଧୁଗଣ, ଏହା ଥିଲା ଅମୃତଭଣ୍ଡା ପତ୍ରର ଚମତ୍କାରୀ ଫାଇଦା। ଯେଉଁ ବ୍ୟକ୍ତି ଏହାର ପ୍ରତିଦିନ ସେବନ କରିବ ତାକୁ 90 ବର୍ଷ ପର୍ଯ୍ୟନ୍ତ ରୋଗ ବିମାରୀ ହେବ ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।